स्मृति तुम्ही श्रावण रतिरे अधिक चैति छुआ स्मृति पाउस तल कालीजी श्रावणर वर्षा भिजा रातिरे ଭିଜି ଭିଜି ଖୋଜୁଥିଲା ଚୋରା ଚୈତାଳୀର ଅସ୍ତିତ୍ୱକୁ, ପାଉଁଶ ତଳର ନିଆଁରେ ଖୋଜୁଥିଲା ଅନିଶ୍ଚିତ ପ୍ରେମିକାର ହାତଲେଖା ପୁରୁଣା ଚିଠିକୁ। କାଲିଚିଏ କାଲିଚିଏ ଥିଲା ଏକ ଜୀବନ୍ତ କିମ୍ବଦନ୍ତୀ। ଆଜି ଆଜି ସେ ବିଧାତାର ଦାରୁଣ କଷାଘାତରେ ଆମ ପାଇଁ ପାଲଟି ଯାଇଛନ୍ତି କେବଳ ଗୋଟିଏ ସ୍ମୃତି। स्मृति तुम्हें वर्तकिरा मंदिर मुख साला स्मृति तुम्हें झुंबन फंके करुण चंद्र स्मृति तुमे पंथशाळारे अंगारे लेखाना स्मृति तुमे मोरा अति प्रियतम ସଙ୍ଗୀତ ବଡ଼ଦେଉଳର ଦଧିନୌତି ଆଜି ଧରାଶାୟୀ। ପ୍ରଭାତ ପୁରୁଷ ଚିର ପ୍ରେମିକ ଫେରିଯାଇଛି ବିଗତ ପ୍ରିୟାର ଗାଁକୁ। ସଙ୍ଗୀତର ପ୍ରଶାନ୍ତ ମହାସାଗର ଆଜି ସ୍ତବ୍ଧ, ଢେଉ ଆଜି ପାଲଟି ଯାଇଛି ପଥର ଆଉ ଆଉ ଶାମୁକା। ଦୁନିଆ ଜାଣିତ ସାଗର ବୁକୁ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗର ଠୁ ଇକା ଇକା। ହଁ, ସେଇ ଦୀପ ଅଛି, ସେଇ ଆକାଶ ଅଛି, ସେଇ ମାଟି ଅଛି, କିଛି ବି ବଦଳି ଯାଇନି। ହେଲେ ସମସ୍ତେ ଆଜି ନିରବ ନିର୍ପାକ, ଚାରିଆଡ଼େ ଲୁହ ଆଉ ଲୁହ, ଖାଲି ଲୁହର ସମୁଦ୍ର। ଏଇ ଲୁହର ସମୁଦ୍ର ବୋହିଗଲା ସେହିଦିନ ଯେଉଁଦିନ ସତୀ ଚୌରାର ପବିତ୍ର ମାଟି ତା ବୁକୁରେ କୁଳେଇ ନେଲା ସୁର ସମ୍ରାଟ ଅନେଶତ ରାଣୀର ପ୍ରେମିକ ଚିର ସବୁଜ ଚିର ଫଗୁଣ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କୁ। ହେ ଫଗୁଣ ତୁମି ଗଲା ପରି ପରି ଅନିକ ଜାତ ନାଇ ଏଠି, ଅନିକ ଜାତ ନାଇ ଏଠି। ହେ ଫଗୁଣ ତୁମି ଗଲା ପରି ପରି ଅନିକ ଜାତ ନାଇ ଏଠି, ଅନିକ ଜାତ ନାଇ ଏଠି। ଲୁହରେ ଲେଖୁଛି କବିତା କି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁ ଚିଠି। ହେ ଫଗୁଣ ତୁମି ଗଲା ପରି ପରି ଅନିକ ଜାତ ନାଇ ଏଠି, ଅନିକ ଜାତ ନାଇ ଏଠି।
1937 ମସିହା ଅକ୍ଟୋବର ମାସ 12 ତାରିଖ ପବିତ୍ର ମହାଳୟ ତିଥିରେ ଓଡ଼ିଶାର ସଙ୍ଗୀତ ଆକାଶରେ ଉଙ୍କି ମାରିଲା ଧ୍ରୁବ ତାରାଟିଏ। ନିଜେ ପାଗଳ ହେଲା ଜହ୍ନ ତାରା ଆଉ ଫୁଲଙ୍କ ସାଥେ ଖେଳି ଖେଳି ମତୁଆଲା ହେଲା ଅନେଶତ ପ୍ରେମିକାମାନଙ୍କର ନାଁକୁ ପାଣିରେ ଲେଖି ଲେଖି ମା ସିନା ତା ନାଁ ଦେଇଥିଲେ ଅକ୍ଷୟ। ହେଲେ ଯେତେବେଳେ ଚିର ଯୌବନପ୍ରାପ୍ତ ହୋଇ ସଂସାର ବାନ୍ଧିଲା ସ୍ତ୍ରୀ ତା ନାଁ ଦେଲେ ଅଥୟ ଆଉ ପ୍ରେମିକାମାନେ ତା ନାଁ ଦେଲେ ଅତୃପ୍ତ। ସେଇ ଏକ ମଣିଷ ବିଭିନ୍ନ ସ୍ୱରୂପ ସେଇ ଅକ୍ଷୟ ମହାନ୍ତି ସେଇ ଅଥୟ ମହାନ୍ତି ଆଉ ସେଇ ଅତୃପ୍ତ ମହାନ୍ତି। ହୃଦୟ ତାର ପାନ୍ଥଶାଳା ପ୍ରେମ ତାର ମଧୁଶାଳା ସ୍ମୃତି ତାର ନର୍ତ୍ତକୀ ଘେରା ମନ୍ଦିରର ମୁଖଶଳା ଆଉ ମନ ଏଇ ଯାଯାବରଟିର ଜୀବନ କାହାଣୀ ପୁରାଟି ଦିନର ସଙ୍ଗୀତମୟ। କେତେବେଳେ ସେ ଗୀତିକାର ତ କେତେବେଳେ ସଙ୍ଗୀତ ସ୍ରଷ୍ଟା ପୁଣି କେତେବେଳେ ସେ ଗାୟକ ତ କେତେବେଳେ ନାୟକ ଆଉ କେତେବେଳେ ହଜାରରୁ ଉର୍ଦ୍ଧ ଗୀତ ଗାଇଥିବା ଅକ୍ଷୟ ମହାନ୍ତି ଥିଲେ ସବୁଥିରେ ନମ୍ବର ୱାନ୍। କେତେବେଳେ ସଙ୍ଗୀତରେ ନମ୍ବର ୱାନ୍ ତ କେତେବେଳେ ପ୍ରେମିକ ନମ୍ବର ୱାନ୍ ଆଉ କେତେବେଳେ ସାହିତ୍ୟ ସୃଷ୍ଟି କରିବାରେ ମଧ୍ୟ ନମ୍ବର ୱାନ୍। ସାତଖଣ୍ଡ ଉପନ୍ୟାସ ଚାରିଖଣ୍ଡ ଗଳ୍ପ ସଂକଳନ ଚାରିଖଣ୍ଡ ଗୀତିକଥା ଓ ଗୋଟିଏ ଭ୍ରମଣ କାହାଣୀ ସୃଷ୍ଟି କରିଛନ୍ତି। ସବୁଥିରେ ପ୍ରେମିକାର ଛବି ଆଉ ପ୍ରେମିକାର କଥା। ନିଜର ଜୀବନ କାହାଣୀରେ ନିଜକୁ ଆର୍ଯ୍ୟଦାସ ବୋଲି ନାମକରଣ କରି ଓଡ଼ିଶାର ଗଳିକନ୍ଦିରେ ବୁହି ଦେଇଛନ୍ତି ପ୍ରେମର ଧାରା। ଖାଣ୍ଟି କଟକି ତାଙ୍କର ମନ କଟକର ପାନକୁ ନେଇ ସେ ଗାଇଛନ୍ତି ଆଲୋ ହୁଣ୍ଡି ପଇସାକୁ ପାନ କେତେ ଖଣ୍ଡି। ପିଲାଟି ଦିନରୁ ଗୁଡ଼ି ଉଡ଼ିଏବାର ପ୍ରବଳ ନିଶା ଥିଲା ତାଙ୍କ ମନରେ। ଗୁଡ଼ି ଉଡ଼ିଏବାକୁ ନେଇ ଯିଏ ଦିନେ ଘରୁ ମାଡ଼ ଗାଳି ଖାଉଥିଲେ ସେଇ ଗୁଡ଼ି ହିଁ ତାଙ୍କ ଜୀବନର ଗତିପଥକୁ ବଦଳେଇ ଦେଇଥିଲା। ଉଣେଇଶହ 1955 ମସିହାରେ ଯୌବନର ମଧୁସଞ୍ଜରେ ସେ ରେଡିଓରେ ଗାଇଥିଲେ ନିଜର ପ୍ରଥମ ଆଧୁନିକ ଗୀତ ମଧୁସଞ୍ଜରେ ଭ୍ରମରା। ସେଇ ମଧୁସଞ୍ଜ ଭଅଁରର ଗୁଣଗୁଣ ସ୍ୱରରେ ଅଗଣିତ ଶ୍ରୋତାଙ୍କ ଜୀବନରେ ଛିଞ୍ଚି ହୋଇଯାଇଥିଲା
ସଙ୍ଗୀତର ସଞ୍ଜୀବନୀ। ଆଉ ସେଇଦିନଠାରୁ ସେ ପାଲଟି ଯାଇଥିଲେ ଚଳନ୍ତି ରେଡିଓଟିଏ। ସବୁ ସମୟରେ ସବୁ ମୁହୂର୍ତ୍ତରେ ତାଙ୍କରି କଣ୍ଠସ୍ୱର। ତାପରେ 1969ରେ ଆକାଶବାଣୀର ଗୀତିକାର ଓ 1971ରେ ଆକାଶବାଣୀର ସଙ୍ଗୀତ ସଂଯୋଜକ। ପ୍ରାପ୍ତ ବୟସର କୃଷ୍ଣଚୂଡ଼ା ମୁହକରେ ବିଭୋର ହୋଇ ପ୍ରେମିକା ଚିତ୍ରଲେଖା ଉଠରେ ସେ ଖୋଜୁଥିଲେ ଚନ୍ଦ୍ରମଲ୍ଲୀ ହାସେ ଚିତ୍ରଲେଖା ଉଠୁ ଲୋଚନ ତ ମୁଖିତା ହାଇ ରକ୍ତ ଜବା ଫୁଟେ। 1956 ତାଙ୍କରି କଣ୍ଠରୁ ପ୍ରଥମ ରେକର୍ଡ ଗୀତ ଗାଡ଼ିଆଳ ଭାଇ ଧରିଛି ସୁର ଏବଂ ତା ପରବର୍ଷ 1957 ରଙ୍ଗଲତା ରୁଷିଛି ଓ ସବାରି ଚାଲେରେ ଧୀରେ ଧୀରେ। ଆଉ 1956 ଆରମ୍ଭ କଲେ ସରକାରୀ ଚାକିରି। 10ଟାରେ କାର୍ଯ୍ୟାଳୟ, 4ଟା ବେଳେ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ହେଲେ ଜୀବନକୁ ସୁଲଭ ଶୌଚାଳୟ ନ କରି ସ୍ୱପ୍ନର ତାଜମହଲଟିଏ ଗଢ଼ିବା ପାଇଁ 1967 ଯୋଗଦେଲେ ଭାର୍ଯ୍ୟାଳୟରେ। ଫୁଲ ସବାରିରେ ବସି ରଙ୍ଗଲତା ମିନୁ ଆସିଲେ ନବବଧୂ ସାଜି। ତାପରେ ତାପରେ ଦାମ୍ପତ୍ୟ ଜୀବନ। ଅନିଶ୍ୱତ ପ୍ରେମିକା ପରେ ବି ମିନୁ ପାଲଟି କଲେ ତାଙ୍କର ପର୍ମାନେଣ୍ଟ ପ୍ରେମିକା। ଆଲୋଏ ସାବି ତତେ ମୁଁ ମଲିନୀ ରାବି ରାବି ସାବି ସାବି ମୋର ନାଲି ପାନ ବିବି ସାବି ସାବି ତୁ ତ ମୋର ନାଲି ପାନ ବିବି। ସାଂସାରିକ ଅକ୍ଷୟ ମହାନ୍ତିଙ୍କୁ ସଂସାର ଜଞ୍ଜାଳ ବାନ୍ଧି ରଖିପାରିଲାନି, ସଙ୍ଗୀତଠୁ ଦୂରେଇ ପାରିଲାନି। ଅନେକ ମିଠା ମିଠା ସ୍ମୃତିରେ ହଜିଗଲେ ସିଏ। ତାଙ୍କ ପାଇଁ ସ୍ମୃତି କେବେ ପାଲଟି କଲା ଶ୍ରାବଣ ରାତିର ଅଦେଖା ଚୈତି ଛୁଆଁ, ଆଉ କେବେ ସ୍ମୃତି ପାଲଟି କଲା ପାଉଁଶ ତଳର ନିଆଁ। ଆଜି ବି ସେଇ ସତୀଚୌଡ଼ର ପାଉଁଶ ତଳେ ଲୁଚି ରହିଛି ଅକ୍ଷୟ ମହାନ୍ତିଙ୍କ ପ୍ରେମିକାମାନଙ୍କ ସ୍ମୃତି। ତୁ ବି ନା ଲାଗି ନା ଭଲ କିଛି ତୁ ବି ନା ଲାଗି ନା ଭଲ କିଛି ନା ମନ ବୁଝି ନା ବୁଝି ଆଖି ନା ନିଦ ଆସେ ନା ପାହି ରାତି ତୁ ବି ନା ଲାଗି ନା ଭଲ କିଛି ସ୍ତ୍ରୀ ପ୍ରବୀଣା ମହାନ୍ତି ତାଙ୍କ ଜୀବନର ରୁକ୍ମିଣୀ, ଆଉ ତାଙ୍କ ପ୍ରେମିକାମାନଙ୍କର ସ୍ମୃତି ସବୁ 16 ଗୋପାଙ୍ଗନା ଭଳି ତାଙ୍କ ସଙ୍ଗୀତରେ ଘୁରି ବୁଲୁଥିଲେ। ଶ୍ରୀକୃଷ୍ଣଙ୍କ ବଂଶୀର ମଧୁର ମୂର୍ଚ୍ଛନା ଭଳି ସଙ୍ଗୀତର ପ୍ରତିଟି ହୃଦୟସ୍ପର୍ଶୀ ସ୍ୱରରେ ସେ କେତେବେଳେ ପ୍ରେମିକାକୁ ରତନିତ, କେତେବେଳେ ରଙ୍ଗଲତା, ଆଉ କେତେବେଳେ ଚୁମ୍କି ବୋଲି ଡାକିବାକୁ ଭୁଲି ନଥିଲେ। ଆଉ ଆଜି କିଛି ଲୁହ ପୋଛା ହୁଏ କଣ ତଥାନିରେ କିଛି ଲୁହ ପିଇ ଯାଇ ଉଠ ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ ଏଇ ଚୁମ୍କି ଗଲେ ଝରି ଯିବି ଝରି ଝରି ଝୁରୁଥିବି ଝୁରି ପୁଣି ଦେଖୁଥିବି ହରାଇଛି ବାଟ। ନାରଙ୍ଗୀ ସକାଳରେ ବେରି ଚିଠି ଲେଖୁଥିବା ଖୋକା ଭାଇ ସବୁବେଳେ ରୋମାଣ୍ଟିକ, ସବୁବେଳେ ଦାର୍ଶନିକ ଦୃଷ୍ଟିଭଙ୍ଗୀ, ଦାର୍ଶନିକ ଚିନ୍ତାଧାରା। ଜୀବନର ଗାଡ଼ି କେତେବେଳେ କୋଉ ଷ୍ଟେସନରେ ପହଞ୍ଚିବ ସେ ଆଗରୁ ଜାଣିଥିଲେ। ସେଇଥିପାଇଁ ଏବେ ଚାହିଁ ବସିଥିଲେ ସକାଳର ଗାଡ଼ିକୁ। ଝୁକୁ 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 ସକାଳର ଗାଡ଼ି କଲା କଡ଼ି ଗଡ଼ି କଳା ଧୂଆଁ ଛାଡ଼ି ଡାକ ଗାଡ଼ି ଗଲା ରେ ସେଠ ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ।
नारंगी नारंगी सक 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 मन सक सक आसी हाथ लेखा डाक डाक बाला दिलारे चिठी बेरिंगी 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 है बेरिंगी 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 स्मृति तुम्हें श्रावण रतिरे अधिक चैति छुआ स्मृति तुम्हें ষাঠিয়ে দশকরে যেতবে সে প্রথমে মা কথাচিত্র জড়িয়ে নিজের কণ্ঠদান কলে সেই বর্ষর ওড়িয়া চলচ্চিত্রর নকশা বদলি গলা সে নিজে লিখি গীতটি গোরি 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 আগো নীল পরি সেই গীত সঙ্গীত জগতর প্রথম রোমান্টিক গীত ভাবে আদৃত হল সুন্দরী ঝিউমানঙ্কু নীল পরি সম্বোধন করিবার প্রথম চেষ্টা সফল হওয়া পরে ସବୁ ଗୀତିକାରମାନଙ୍କ ଗୀତରେ ଏହି ନୀଳପରି ଶବ୍ଦଟି ବ୍ୟାପିଗଲା ସୁନ୍ଦରୀ ଝିଅମାନଙ୍କ ପ୍ରତି ବିଶେଷ ଆକର୍ଷଣ ଥିଲା ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତରେ କଳଙ୍କିତ ଏହି ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି ଅକ୍ଷୟ ସେତ ଚଳି ଚଳି ସେ ଦେଇଛି ଉଦାସେ ଥୋଇ ସୁନ୍ଦରୀଙ୍କର ଫେରିବା ବାଟରେ ହୃଦୟକୁ ଦୀପ କରି ତାଙ୍କରି ଲେଖାରେ ଥରେ ସେ ଲେଖିଥିଲେ ମୁଁ ମଲା ପରେ ମୋ ଶବଦାହ ପାଇଁ ଚନ୍ଦନ କାଠର ଆବଶ୍ୟକତା ନାହିଁ ମୋ ପ୍ରେମିକାମାନଙ୍କର ହାତଲେଖା ପୁରୁଣା ଚିଠିରେ ମୋର ଶବଦାହ କରିବ ସତରେ ସେଦିନ ସତୀଚୌରାରେ ତାଙ୍କ ପାର୍ଥିବ ଶରୀର ଯେଉଁସବୁ ଚନ୍ଦନ କାଠରେ ଦାହ କରାଯାଇଥିଲା ମନେ ହେଉଥିଲା ସେଗୁଡ଼ିକ ଚନ୍ଦନ କାଠ ନୁହେଁ ଅକ୍ଷୟଙ୍କ ପ୍ରେମିକାମାନଙ୍କର ଗୋଟାଏ ଗୋଟାଏ ହାତଲେଖା ପୁରୁଣା ଚିଠି ଅକ୍ଷୟଙ୍କ ଭାଷାରେ ପ୍ରେମିକାର ଚିଠି ଡାକରେ ଆସିଲେ ଯେତିକି ମଜା ଲାଗେନି ତାଠୁ ବେଶୀ ମଜା ଲାଗେ ବହି ଭିତରେ ଥିବା ପ୍ରେମିକାର ଚୋରା ଚିଠି ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ ମୁଁ ବହିଟିକୁ ଖୋଲି ଦେଖିଦିଏ ଥିଲା ଭିତରିତା ତାର ଚିଠିଟି ଲଲ୍ଲା ଗୋଲାପି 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 ରଙ୍ଗ ତାର ହାଲକା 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 ମନରେ କିନ୍ତୁ ରଖି ଭଲ ପାଉନା ବୋଲି ଶିଖେଇ କଲେ ଖୋକା ଭାଇ ହେଲେ ସିଏ ନିଜେ ଓଡ଼ିଆଙ୍କ ମନରେ କିନ୍ତୁ ରଖି ହଠାତ୍ କୁଆଡ଼େ ଉଭାନ ହୋଇଗଲେ ସଙ୍ଗୀତର ଅକ୍ଷର ଚାଲିଗଲା ହେଲେ ଏଇ କଥା କ'ଣ ସତ ନା କେବେ ନୁହେଁ ବୟସ କେତେବେଳେ ନିଜ ଆୟତରେ ବାନ୍ଧିପାରିନି ତାଙ୍କୁ ଓ ତାଙ୍କ ମନକୁ ପିଲାଟି ଦିନରୁ କଟକର ମହାନଦୀ କାଠଯୋଡ଼ି ସହିତ ଯୋଡ଼ି ହୋଇଥିଲା ତାଙ୍କରି ଦୁଷ୍ଟମୀ କେତେବେଳେ ତାଙ୍କ ପାଇଁ ନଦୀ ସବୁ ପାଲଟିଗଲେ ଅଳସୀ କନ୍ୟା ତ କେତେବେଳେ ପାଲଟିଗଲେ ପୁଣ୍ୟର ତୀର ଆଉ ଚକୋରି ପ୍ରେମିକାମାନଙ୍କ ପାଇଁ ସେ ଯେମିତି ନୀଳ ଆକାଶରେ ନାଚେ ମୁଁ ଝୁମିରେ ସେଇ ଦୂର ପାହାଡ଼ର ଚୂଡା ଛୁଇଁରେ ନାଚେ ଝୁମି ଝୁମିରେ ନାଚେ ନାଚେ ଝାତା ଦିଶା ନାଚେ ଦିତା ଦିତା ତାତା ଦିଶା ସତରେ
ସଙ୍ଗୀତର ଫୁଲବନରେ ଭଅଁରଟିଏ ସିଏ। ଏମିତି ଏକ ବଗିଚାରେ ମୁଁ ତୋଳିଛି ମୋର ଘର, ଯହି ମାଳି ବି ନୁହେଁ, ଫୁଲ ବି ନୁହେଁ, କଣ୍ଟା ବି ନୁହେଁ ମୋର। ମାଳି ବି ଯହି ଯାଇଛି ଭୁଲି ଫୁଲର ପରିଚୟ, କେଉଁ ସାହସୀ ଅକ୍ଷୟ କହେ ଏ ଘର ହେବ ମୋର। ମୁଁ ମଲା ପରେ ଦୁନିଆ କହିବ ପି ପି ମରିଗଲା, କେହି କହିବେନି ଭଲ ପାଉଥିଲା ପ୍ରେମ ତାକୁ ମାରିଦେଲା। ପ୍ରିୟା ମୋର କି କି କଲ ଭଲ ପାଇ ଭୁଲି ଗଲା। ସବୁବେଳେ ସେ 17 ବୟସର କୁମାରଟିଏ, ଆଉ ତାଙ୍କ ପ୍ରେମିକା 16 ବୟସର କୁମାରୀଟିଏ। ଝିଲମିଲ ଝିଲମିଲ ରାତେ ଚିକ୍ମିକ୍ ଜ୍ୟୋତ୍ସ୍ନା ସାଥେ, ଜିଇଁଥିବା ଯାଏ ଗାଉଥିବି, ଗାଉଥିବା ଯାଏ ଜିଇଁଥିବି। ଭାରି ରୋମାଣ୍ଟିକ ମୁଡ୍ର ଲୋକ ଖୋକା ଭାଇ। ସେ ସବୁବେଳେ ସୁନ୍ଦରୀ ଝିଅମାନଙ୍କ କଥାକୁ ଗୀତରେ ସଜେଇ ଶ୍ରୋତାମାନଙ୍କ ମନକୁ ଚମକେଇ ଦେଉଥିଲେ। ଯେମିତିକି କାନିରେ ଗୁଣ୍ଠା ମାଳେ ଚୁମକି କରେ ଚିକିମିକି, ହେ ସତେ ମୁଁ କଟିଯିବି କି, ହେ ସତେ ମୁଁ କଟିଯିବି କି। ମୁଖୁ ରଖେ ସତୁ ମଖ ମରେ କି ଗୁରୁ ପଞ୍ଜାବୀ, ଲମ୍ବା କଲି କି ଚେହେରା ତୁ ଦେଖି, ହେ ସତେ ମୁଁ କଟିଯିବି କି, ହେ ସତେ ମୁଁ କଟିଯିବି କି। ମୁଁ ଯେବେ ମରିବି ଜହ୍ନରେ ରହିବି ନୂତନ କଳଙ୍କ ହୋଇ, ସତେ ଅବା ମୋର ପ୍ରିୟାର ଚିବୁକେ କଳାଯାଇଟିଏ ହୋଇ। ସେ ହୁଏତ ଜାଣିନଥିଲେ ଅକ୍ଷୟର କେବେ କ୍ଷୟ ନାହିଁ, ଅକ୍ଷୟ ସଙ୍ଗୀତ କେବେ ମରିବ ନାହିଁ। ଗୋଲାପ ଫୁଲର ରଙ୍ଗକୁ ଦେଖି ପିଲାଦିନେ ଯିଏ ଖୁସିରେ ସିହରି ଉଠୁଥିଲେ, ସେଇ ପିଲାଦିନର ଦୁଷ୍ଟମୀକୁ ନେଇ ଦିନେ ସିଏ ତାଙ୍କ ଗୀତର ଧାଡ଼ିରେ ପ୍ରିୟାର ଓଠକୁ ଗୋଲାପ ଫୁଲ ସହ ତୁଳନା କରୁଥିଲେ। ଆଉ ତାଙ୍କ ଖିଆଲି ମନ ଗାଇ ଉଠିଥିଲା, ଗୋଲାପି ଓଠେ ଗୋଲାପ ପରି ଦେଉ ତୁ ଯେବେ ହସି, ଆରେ ଦେଉ ତୁ ଯେବେ ହସି, ଟୋକା ତ ଟୋକା ତୋ ହସା ଦେଖି ବୁଢ଼ା ବି ଯିବେ ଫସି, ଟୋକା ତ ଟୋକା ତୋ ହସା ଦେଖି ବୁଢ଼ା ବି ଯିବେ ଫସି। ପିଲାଦିନେ ମାଙ୍କ ସହିତ ବସି ଭାତ ଖାଉଥିଲା ବେଳେ ପଖଳା କଂସାରେ ବାଜା ବଜେଇ ଗୀତ ଗାଉଥିବା ଅକ୍ଷୟ ମହାନ୍ତିଙ୍କୁ କି ଜାଣିଥିଲା ଦିନେ ଅଗଣିତ ଓଡ଼ିଆର ଏତେ ଗେହ୍ଲା ହେଇଯିବେ ବୋଲି। କି ଜାଣିଥିଲା ତାଙ୍କ ସଙ୍ଗୀତର ଜାଦୁକରୀ ସ୍ପର୍ଶରେ ଏ ଓଡ଼ିଶାର ବନଲତା ପାହାଡ଼ ବି ଦିନେ ତାଙ୍କ ସହିତ ତାଳ ଦେଇ ଗୀତ ଗାଇବ ବୋଲି। ଏଠି ଦିନ ସରି ନା ଏଠି ରାତି ସରି ନା, ଏଠି ଦିନ ସରି ନା ଏଠି ରାତି ସରି ନା, ଏଇ ଯେ ବନଲତା ପାହାଡ଼ ପାହାଡ଼ ଦିଶେ କେଡ଼େ ସୁନ୍ଦର। ସହରର ସବୁ ସୁନ୍ଦରୀ ଆଜି ଅବେଳରେ ଗଲେ ଶୋଇ, ସେଇ ଲାଗି ଆଜି ସହରରେ ବୋଧେ ମଧୁଶାଳା ଖୋଲା ନାହିଁ। ସେ ଥିଲେ ସୌନ୍ଦର୍ଯ୍ୟର ପୂଜାରୀ। ଯଦି କେବେ ସୁନ୍ଦରୀ ଝିଅମାନଙ୍କୁ ସେ ମୁହୂର୍ତ୍ତେ ଦେଖୁନଥିଲେ, ତାଙ୍କ ସଙ୍ଗୀତର ମଧୁଶାଳା ବନ୍ଦ ହୋଇଯାଉଥିଲା, ଆଉ ତାଙ୍କ ଦରଦୀ କଣ୍ଠରୁ ଭାସି ଆସୁଥିଲା, ସହରରେ ଲାଗି ଜୀବନିଆ, ସହରରେ ଲାଗି ଜୀବନିଆ, ତୁ ଏମିତି ଖରାବେଳେ, ତୁ ଏମିତି ଖରାବେଳେ, ନ ଜା ନ ଜା ନ ଜା ନ ଯାଇ କୁଟିଆ, ସହରରେ ଲାଗି ଜୀବନିଆ, ସହରରେ ଲାଗି ଜୀବନିଆ। ସିଂହ ରାଶିର ମଣିଷ ଏଇ ଅକ୍ଷୟ ମହାନ୍ତି ଦୁଃଖ ଓ ଯନ୍ତ୍ରଣାର ଶତବଞ୍ଚନ ଭିତରେ ହିଁ ନିଶ ଫୁଲେଇ ବାଟ ଚାଲୁଥିଲେ। ସେ ହାତରେ ଯାର ହାରମୋନିୟମ, ସିଏ ଅବା ହାର ମାନିବ କାହିଁକି?
ପରାଜୟ ତାଙ୍କ ଜାତକରେ ନଥିଲା। ଯନ୍ତ୍ରଣାର କଣ୍ଟା ମୁକୁଟ ପିନ୍ଧି ଯୀଶୁଖ୍ରୀଷ୍ଟ ହେବାର ଇଚ୍ଛା ଥିଲା ମନରେ। କେତେଭଳି ଭାବବିହୂଳ ହୋଇ ଜଗନ୍ନାଥଙ୍କୁ ଦେଖୁଥିଲେ ପଖାଳ କଂସା ଭିତରେ, ଆଉ ଗାଉଥିଲେ ଏକାତ ଭକତ ଜୀବନ ଭକତ ନିମନ୍ତିତରୁ ଶଙ୍ଖଚକ୍ର ଚିହ୍ନ। ସତରେ ସେ ଖୁବ୍ ଭଲ ପାଉଥିଲେ ସେଇ ଚକାନନ୍ଦଙ୍କୁ, ଆଉ ଭଲ ପାଉଥିଲେ ରୂପସୀ ଓଡ଼ିଶାକୁ। ନୂତନ ବିନ୍ଧୁଣୀ ସାଜି ସଙ୍ଗୀତର ଶୈଳୀରେ ଆଙ୍କିଥିଲେ ପୁଣ୍ୟ ମହାନଦୀ ତୀରେ ତୀରେ ମନ୍ଦିର ମାଳିନୀ ଓଡ଼ିଶାର ମାନଚିତ୍ର। নৌকা মোরা ভাসি যা, যা যাই ভাসি ভাসি যা, নৌকা মোরা ভাসি যা, মহানদীর নীলা ঢেউরে নাচি নাচি তু ভাসি যা, মহানদীর নীলা ঢেউরে নাচি নাচি তু ভাসি যা, যা যাই ভাসি ভাসি যা, নৌকা মোরা ভাসি যা, যা যাই ভাসি ভাসি যা, নৌকা মোরা ভাসি যা, মহানদীর নীলা ঢেউরে নাচি নাচি তু ভাসি যা, মহানদীর নীলা ঢেউরে নাচি নাচি তু ভাসি যা। সবরি মনরে অক্ষয়ঙ্কর স্মৃতি, সবরি হৃদয়রে তাঙ্করি কণ্ঠস্বর, কটক মহানদী কূল মধুপুর কোঠি বারবাটি গড়গড়িয়া ঘাট আকাশবাণী কেন্দ্র সবুঠি তাঙ্কর পদচিহ্ন। তাঙ্করি পদচিহ্নকে পাথেয় করে ওড়িশার অগণিত কলাকার এই সঙ্গীত জগৎকে পেশা রূপে গ্রহণ করেছন্তি। অক্ষয়ঙ্ক পরে ତାଙ୍କ ଗୀତର କଥାବସ୍ତୁ ସବୁବେଳେ ଚଳଚଞ୍ଚଳ। ତାଙ୍କର ଗୀତର ନାୟିକା ସବୁବେଳେ କିଶୋରୀଟିଏ, ଯିଏ ଆଦ୍ୟ ଯୌବନରେ ପାଦ ଦେଇ ପିଲାଦିନର କଥାକୁ ଏଯାଏ ମଧ୍ୟ ଭୁଲିନି। ଅକ୍ଷୟଙ୍କ କଣ୍ଠର ଜାଦୁକାରୀ ସ୍ପର୍ଶ ସହରଠାରୁ ଗାଁ ଯାଏ ହେଉଥିବା ଅଗଣିତ କିଶୋର କିଶୋରୀମାନଙ୍କ ପାଇଁ ଭାଗବତ ଚଉତିଶ ପରି, ଆଉ ତାଙ୍କ ମଣି ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି, କଥାନିରେ ପରା ନାକ ସିଙ୍ଗାଣି, ଆଲୋ ଶାଢ଼ୀ ଶାଢ଼ୀ ପିନ୍ଧି ହେଲୁ ଭାରି ତିଆରି, ଆଲୋ ନାଲି ଚୁଡ଼ା ଥିଲୁ ଫୁଲି ଗଲୁଣି, ଆଲୋ ଆଲୋ ମଣି, ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ବିଚିତ୍ର ମଣିଷ ବିଚିତ୍ର ବର୍ଣ୍ଣା ଖୋକା ଭାଇ ସବୁବେଳେ ହସ ସମୂହ ପରକୁ ଆପଣାର କରିନେବାରେ ସେ ସିଦ୍ଧହସ୍ତ। ତାଙ୍କ ଗୀତ ପରେ ତାଙ୍କ କଥାପଦ ଶୁଣିବା ପାଇଁ ରିକ୍ସାବାଲାଠାରୁ ଗାଡ଼ିବାଲା ସମସ୍ତେ ଚାହିଁ ବସିଥାନ୍ତି। ଗାଡି ଯିବ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ, ଘରଣୀ ମୁଣ୍ଡରେ ଖୋସା ଉପୁଣି କର ସେ ବସା, ବାବୁଙ୍କ ପାଖେ ଚିରୁଣି ବୁଝେଇ ମାଗିଲେ ଘରଣୀ, ବାବୁ ହେଲେ ତର ବରିଆ ହାତରୁ ଖସିଲା ପାଣିଆ, ଖୋସା ଗଲା ପିଟି ଘରଣୀ ଛାଟି ପିଟି, ଏ ହାତକୁ ସେ ହାତକୁ
ঘুঙ্গি ঘুঙ্গি হর বর খা হর বর খা হর বর খা নোনা মুন্ডিয়া ড্রাইভার গাড়ি টিকে দিয়া কর গাড়ি যাব ফুলবাণী সঙ্গে অছন্তি ঘরণী গহুড়িয়া আম্বুতটা তলে রতনী পাট পতনী তোর বরগছ মূলে ঘর রঙ্গলতা ঋষিছি ধীবরের আনিদে মতে সুনা এলিশি ইত্যাদি খাঁটি ওড়িয়া গীত শুনিলে মনে হুয়ে ওড়িয়া সঙ্গীতর ধর্মপদ সিয়ে দীর্ঘ পচাশ বর্ষর ঊর্ধ্বকাল ওড়িশার সঙ্গীত জীবনকে প্রভাবিত করে রাখিবা সঙ্গীতর সাহিত্য জগত যায় বিস্তারে যাইথিবা ব্যক্তিত্ব যার আরম্ভ অছি শেষ নাহি যে অক্ষয় সেমিতি তা গীতর বিশেষ নাহি কোথাড়ি খাউছ কৌশে জরে শৌচ তুমি আজিকালি ভারি বসুছ তুমি আজিকালি ভারি বসুছ কণ চমকুছ চমকি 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 যাউছ দূরে যা বদলরে পাখি আসুছ মোরণ ফিল্ম করুছ তুমি মতে ফিল্ম করুছ মোরণ ফিল্ম করুছ তুমি মতে ফিল্ম করুছ কণ চমকুছ ঘরকে উঠি খন্ত পড়া খন্ত পড়া কানি রেখিছ বাঁধি চুপা খই পুরা খই পুরা মসিহা নভেম্বর সতের তারিখ পবিত্র কার্তিক বড়ওষা ওড়িশার পুর পল্লী কোড়ে কোড়ে খেলিগলা প্রিয় খোকা ভাই নাহান্তি আকাশ ছিড়ি পড়া বসুন্ধরা দুই ফল হয়ে ফাটিগলা সমস্ত মনরে গোটিয়ে কথা বয়স পাখে যে হার মানি শেষে কাহ পাখে হারিগলে না সে হারিবার লোক নুহে ওড়িশার মুকুটবিহীন সম্রাট সে অবিষ্ট রানীর প্রেমিক সে কোটি কোটি ওড়িয়াবাসীঙ্ক প্রাণ সে ওড়িশার পরব আরাধ্য জগতর নাথ জগন্নাথঙ্কর প্রিয় বরপুত্র সে তার অপমৃত্যু কে সতীচন্দ্র সিনা তার পার্থিব শরীরক চালিলা হলে এই চাহিবি পাউশ তলরে অক্ষয়ঙ্ক স্মৃতি যেতে দিন যায় কৃষ্ণচূড়ার রঙ্গ থিব যেতে দিন যায় পুণ্যর নদী মহানদী থিব যেতে দিন যায় সূর্য চন্দ্র তারা আতজাত করুথিবে সেতে দিন যায় অক্ষয় সঙ্গীত এ ওড়িশা মাটিরে বঞ্চি রহিব